ପୁଲିସ ପ୍ରଶାସନକୁ ଅନୁରୋଧ କରିବି, ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ସୁରକ୍ଷା ଦିଆଯାଉ। ଏଥିପାଇଁ ମୁଁ ଡାଇରେକ୍ଟର ଜେନେରାଲ ଓଡ଼ିଶାକୁ ମୁଁ ଜଣେଇବି, ଆଉ ମୁଁ ଯେଉଁ ଯେଉଁ ଏରିଆକୁ ଯାଉଛି ସେଥିପାଇଁ ସ୍ଥାନୀୟ ପ୍ରଶାସନକୁ, ମୁଁ ସ୍ଥାନୀୟ ପୋଲିସକୁ ମଧ୍ୟ ଜଣେଇବି। ମୋତେ ସୁରକ୍ଷା ଦେବାର କାମ ହେଉଛି ଆମ ପୋଲିସ ଭାଇଙ୍କର। ଆସିଲା ତ, ଆସିଲା ମାନେ ପୁରା ରେଡି ସମସ୍ତେ? ହଁ ହଁ, ନାଇଁ ନାଇଁ, ମାନେ ଆପଣମାନଙ୍କର ଯୋଉ ଆମ ପ୍ରତି ଭଲ ପାଇବା ରହିଛି, ଆପଣମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଗଣମାଧ୍ୟମକୁ। ଦେଖ, ଆକ୍ଚୁଆଲି ଆମର ଅନ୍ତରର କଥାଟା, ଆମର ଯେଉଁମାନେ ଆମର ଭକ୍ତ, ଆମେ ଭଗବାନ, ଆମର ଭଗବାନ, ଆମର ସର୍ବେ ସର୍ବା ହେଉଛନ୍ତି ସେଇମାନେ, ସେମାନଙ୍କ ପାଖରେ ଆଜି ପ୍ରକୃତ କଥାଟା ପହଞ୍ଚି ପାରୁଛି, ସେଟା ହେଉଛି ଆପଣମାନଙ୍କ ମାଧ୍ୟମରେ। ତେଣୁ ଆପଣଙ୍କୁ ବହୁତ ଧନ୍ୟବାଦ ଦେଇକି ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଗଲାଣି, ଆପଣ ଯାଇନାହାନ୍ତି, ଅପେକ୍ଷା କରିଛନ୍ତି ଯେ କି ମୋର କିଛି କଥା ଆପଣ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛନ୍ତି। ଆଜି ଏକ ଗଣମାଧ୍ୟମରେ ମାଲିକ ମହାସଂଘର ଅନ୍ତର୍ଭୁକ୍ତ ରାଜଧାନୀ ଏବଂ ପାର୍ବତୀ ଗଣନାଟ୍ୟର ମୁଖ୍ୟ ପରିଚାଳକ ବୋଲି କହୁଥିବା ଜଗତ ମୋହନ ପଣ୍ଡା, ସେ ଆଜି ଆଜ୍ଞା ମୋତେ କହିଛନ୍ତି ଦେଖି ଆଜିଠାରୁ ବାପି ପଣ୍ଡା ସହିତ ମୋର ଶୀତଳ ଯୁଦ୍ଧ ଆରମ୍ଭ ହେଇଗଲା। ତ ଶୀତଳ ଯୁଦ୍ଧ, ଆମେ ତ ଯୁଦ୍ଧର ଡାକରା ଦେଇପାରିବାନି, କାହିଁକିନା ଆମେ ହେଲେ କଳାର ପୂଜାରୀ, କଳାକାର, ଆମେ ରଙ୍ଗବୋଳି ଅଭିନୟ କରିବା। ତେଣୁ ଆମେ ଯୁଦ୍ଧର ଡାକରା ଦେବା ଯଦି, ତାହେଲେ ରଙ୍ଗବୋଳି ଅଭିନୟ କରିବା କେତେବେଳେ? ତେଣୁ ଏଥିଭିତରୁ ମୋତେ ତାଙ୍କର ଶବ୍ଦରୁ ଯାହା ଜଣା ପଡ଼ିଲା, ସେ ପଛରେ ପଛରେ ଅନ୍ଧାରୁଆ କୋଉଠି ମୋତେ ମାରିଦେବାର ବ୍ୟବସ୍ଥା କରୁଛନ୍ତି। ଏଥିପାଇଁ ମାଲିକ ମହାସଂଘ ହିଁ ଦାୟୀ। ଜଗତ ମୋହନ ପଣ୍ଡା ଯିଏକି ତାଙ୍କର ମୁଖ୍ୟ ପରିଚାଳକ, ମୋତେ ଯେହେତୁ ମୁଁ କଳାକାରଙ୍କର ସ୍ୱର, କର୍ମଚାରୀଙ୍କର ବେଦନା, ଏଇଟା ଆପଣମାନଙ୍କ ଜରିଆରେ ମୁଁ ନିଜେ ଯାଇ, ସେ ନିଜେ କହିଥିଲେ ଦେଖି ଯଦି ବାପି ପଣ୍ଡା ପ୍ରମାଣ କରିଦେବେ ଦେଖି ଆମର କଳାକାରମାନେ ଦରମା ପାଇନାହାନ୍ତି, ତାପରେ କହିଲେ 5 ମାସ ଠିକ ଅଛି। ଦେଖିଲାକୁ ତାଙ୍କର ଯୋଉ ପୂଜାରୀ ଯିଏ ଆମର ରୋଷେଇ କରନ୍ତି, ଡେଲି 300 ଜଣଙ୍କର ରୋଷେଇ କରନ୍ତି, ଖାଇବାକୁ ଦିଅନ୍ତି, କିଭଳି ତ୍ରୁଟିନ ଅବସ୍ଥାରେ ସିଏ ରୋଷେଇ କରି ଖାଇବାକୁ ଦେଉଛନ୍ତି, କିନ୍ତୁ 5 ମାସର ଦରମା ପାଇନାହାନ୍ତି ବୋଲି ସେ ତାଙ୍କ ନିଜ ବାଣୀ ରଖିଛନ୍ତି। ସେଟା ଆପଣମାନଙ୍କ ଜରିଆରେ ଓଡ଼ିଶା ଜାଣି ସାରିଲେଣି। ବର୍ତ୍ତମାନ ଅବଭିୟସଲି ତାଙ୍କ ଯୁଦ୍ଧ ଡାକରା ଦେଇଦେଲେ ଆପଣମାନଙ୍କ ମାଧ୍ୟମରେ। ଯୁଦ୍ଧ ଡାକରା ମାନେ ମତେ ଯାହା ଲାଗୁଛି ମୋ ଜୀବନ ପ୍ରତି ବିପଦ, କାହିଁକି ନା ମତେ ମାରିଦେବାର ଧମକ ଦିଆଗଲାଣି ପରୋକ୍ଷ ଭାବରେ। କିଏ କରୁଛି ଏଟା? ହଉଛି ଜଗତ ମୋହନ ପଣ୍ଡାଙ୍କ ଜରିଆରେ ମାଲିକ ମହାସଂଘ କରୁଛି, ମୁଁ ଅନୁମାନ କରିବି। ଆମେ ତ ସମାଧାନ ହାତ ବଢେଇଛୁ। ଆମେ ମଧ୍ୟ ସେଦିନ ମତେ ସେ ଫୋନ ମାଧ୍ୟମରେ ଜଣେଇଲେ, ଦେଖି ବାପି ବାବୁ ଆପଣ କଣ ଆଜି ରଙ୍ଗ ବୋଳିବେନି ବୋଲି ବାବୁ ଆପଣଙ୍କର ଫୋନ କରିଥିଲେ। ମୋ କହିଲେ ଅବଭିୟସଲି ଭାରି ଆପଣମାନେ କହିଦେଇଛନ୍ତି ନା, ଆସନ୍ତାକାଲିଠୁ ବାପି ପଣ୍ଡାକୁ ରଙ୍ଗ ମାରି ଦେବୁ ନାହିଁ। ଆସନ୍ତାକାଲି ଯଦି ସେ ଆମର ମାଲିକଙ୍କୁ କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ରଙ୍ଗ ମରେଇ ଦେବୁ ନାହିଁ, ମଞ୍ଚ ଚଢ଼େଇ ଦେବୁ ନାହିଁ, ତାଙ୍କୁ ଟାଣି ଘୋଷାରି ଫିଙ୍ଗି ଦେବୁ, ଏମିତି କହିଛନ୍ତି ନା ସେ। ତେଣୁ ଏ ପରିପ୍ରେକ୍ଷୀରେ ମୋର ତ ପୁଣି ଆତ୍ମସମ୍ମାନ ଅଛି, ଆପଣଙ୍କ ମଞ୍ଚ ଠିକ ବାବା, ମୁଁ ଚଢ଼ିବା ପାଇଁ କିଏ? ତେଣୁ ମୁଁ ଯେତେବେଳେ ଆମର ପ୍ରଯୋଜକଙ୍କୁ ଜଣେଇଦେଲି, ପ୍ରଯୋଜକ କହିଲେ ନନା ମୁଁ ମରିଯିବି, ମୁଁ ଭାସିଯିବି, ଆମ ଟିମ୍ ଭାସିଯିବ, ତେଣୁ ଏସବୁ ଆମ ଦ୍ୱାରା ନୁହେଁ। ତେଣୁ ସେ ଜଗତ ମୋହନ ପଣ୍ଡାଙ୍କର ଫୋନ୍ ଆସିଲା, ବାବୁ ତମେ କିଏ କହୁଛ? ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। କିଏ ନା ମୁଁ ଜଗତ ମୋହନ। ଏକ ତମେ କାହିଁ ମୋତେ ଫୋନ୍ କରୁଛ? ତମ ପାଖରେ ମୋର କାମ କ'ଣ? ମୁଁ ଜାଣି ସାରିଲିଣି ସେତେବେଳକୁ ସେ ଲୋକର ଚରିତ୍ର କ'ଣ, ତାଙ୍କର ବ୍ୟକ୍ତିତ୍ୱ କ'ଣ, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ। ଆପଣମାନଙ୍କ ଜରିଆରେ ମଧ୍ୟ ଓଡ଼ିଶାବାସୀ ଜାଣିଲେଣି ଏଇ ସବୁ ଜିନିଷ ଗୁଡାକ। କାହାର ଚରିତ୍ର? ତାଙ୍କର ତାଙ୍କର ଚରିତ୍ର କ'ଣ ମିଡିଆ ମାଧ୍ୟମରେ ଆପଣ ଜାଣି ସାରିଲେଣି। ସେ ଜଣେ, ଆମେ ଜାଣିଛୁ, ସେ ଜଣେ ଆଣ୍ଟି ସୋସିଆଲ, ଜଣେ ଡିନାମାଇଟ୍ ଲଗେଇକି କୁଆଡ଼େ ବ୍ଲାଷ୍ଟିଂ ଫ୍ଲାଷ୍ଟିଂ କରନ୍ତି ବୋଲି ମୁଁ ଶୁଣିବାକୁ ପାଇଛି। ତା କେତେ ଦୂର ସତ ମୁଁ ଜାଣିନି।